हेलो दर्शक ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭାରତୀୟ ପ୍ରିମିୟର ଲିଗ୍ର ଦ୍ୱିତୀୟ ମ୍ୟାଚ୍ କଲିକତା ଏବଂ ପଞ୍ଜାବ ମଧ୍ୟରେ ପଞ୍ଜାବ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଇଅଛି। ଆଜି ପ୍ରଥମ ଟସ୍ ଜିତି କଲିକତା ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ପଞ୍ଜାବ ତା'ର 5ଟି ମୂଲ୍ୟବାନ ୱିକେଟ୍ର ପତନ ଘଟାଇ ନିର୍ଦ୍ଧାରିତ 20 ଓଭରରେ 191 ରନ୍ ହାସଲ କରିଥିଲା। ଯେତେବେଳେ କି ଦଳ ତରଫରୁ ଅଧିନାୟକ ଶିଖର ଧୱନ 40 ରନ୍ ସଂଗ୍ରହ କରିଥିଲେ ଏବଂ ଭାନୁକା ରାଜପକାସ 50 ରନ୍ ଏବଂ ସମସ୍ତ ବ୍ୟାଟ୍ସମ୍ୟାନ୍ ନିଜର ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିବାରୁ ଦଳ ବିଶାଳ 191 ରନ୍ ସଂଗ୍ରହ କରିଥିଲା ଏବଂ 142 ରନ୍ ଟାର୍ଗେଟ୍ ଦେଇଥିଲା କଲିକତା ନାଇଟ୍ ରାଇଡର୍ସକୁ। ତ ଦୁଇ ଦଳ ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ଭଲ ଭଲ ପ୍ଲେୟାର ମାନେ ଥିଲେ ଯେଉଁଥିପାଇଁ 142 ରନ୍ କଲିକତା ଚେଞ୍ଜ କରିଦେବେ ବୋଲି ଲାଗୁଥିଲା। ଗୋଟିଏ ସମୟରେ ଲାଗୁଥିଲା ଯେ 142 ରନ୍ ବି ଟାର୍ଗେଟ୍ ବି ହେଇଯିବ, କାହିଁକିନା ବ୍ୟାଟିଂରେ ଯେତେବେଳେ ଆଣ୍ଡ୍ରୁ ରସେଲ ବ୍ୟାଟିଂ କରୁଥିଲେ ଲାଗୁଥିଲା ନିଶ୍ଚିନ୍ତ ଭାବରେ ଇଏ ଟାର୍ଗେଟ୍ ଚେଞ୍ଜ ହେଇଯିବ, କିନ୍ତୁ ବର୍ଷା ବାଧାପ୍ରାପ୍ତ ହେବାରୁ ପଞ୍ଜାବ କିଙ୍ଗସକୁ 7 ରନ୍ରେ ବିଜୟ ଘୋଷଣା କରାହୋଇଥିଲା ଡିଏଲ୍ସି ମେଥଡ଼ରେ। କିନ୍ତୁ ମ୍ୟାଚ୍ ଉପରେ ଯଦି ନଜର କରିବା କଲିକତା ତା'ର ଇନିଂସରେ 16 ଓଭରରେ 146 ରନ୍ ସଂଗ୍ରହ କରିଥିଲା, ଯେତେବେଳେ କି ଦଳର 7ଗୋଟି ୱିକେଟ୍ର ପତନ ଘଟିଥିଲା। ଦଳ ପୂର୍ବରୁ ସର୍ବାଧିକ ଆଣ୍ଡ୍ରୁ ରସେଲ 184 ଷ୍ଟ୍ରାଇକ୍ ରେଟ୍ରେ 35 ରନ୍ ସଂଗ୍ରହ କଲେ। ଭେଙ୍କଟେଶ ଆୟର 121 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ ସଂଗ୍ରହ କରିଥିଲେ। ଗୁରୁବାଜ ଯିଏକି 137 ଷ୍ଟ୍ରାଇକ୍ ରେଟ୍ରେ 22 ରନ୍ ସଂଗ୍ରହ କରିଥିଲେ ଏବଂ ନୀତିଶ ରାଣା ଅଧିନାୟକ ଯିଏକି ପ୍ରଥମ ଥର ପାଇଁ IPLରେ ଅଧିନାୟକସିପ୍ କରୁଛନ୍ତି କଲିକତାର ଶ୍ରେୟାସ ଆୟରଙ୍କ ଇଞ୍ଜୁର୍ଡ ପରେ। ତ ସେ 17 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ। ଦଳ ତରଫରୁ ପଞ୍ଜାବ ବୋଲିଂ ଲାଇନ୍ ତରଫରୁ ଯଦି ଆମେ ଦେଖିବା ସାମ କରଣ 3 ଓଭରରେ 38 ରନ୍ ନେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ହର୍ଷଦୀପ ସିଂ 3 ଓଭରରେ 19 ରନ୍ ନେଇ ମୂଲ୍ୟବାନ 3ଟି ୱିକେଟ୍ ହାସଲ କରିଥିଲେ। ନାଥିନ୍ ଇଲିଶ ଯିଏକି 3 ଓଭରରେ 27 ରନ୍ ଗୋଟିଏ ୱିକେଟ୍ ହାସଲ କରିଥିଲେ। ସିକନ୍ଦର ରାଜା 3 ଓଭରରେ 25 ରନ୍ ଦେଇ ଗୋଟିଏ ୱିକେଟ୍ ଏବଂ ରାହୁଲ ଚହର 2 ଓଭରରେ 12 ରନ୍ ଦେଇ ଗୋଟିଏ ୱିକେଟ୍ ଦେଇଥିଲେ। ଏଥିସହିତ ଦଳର ସମସ୍ତ ପ୍ଲେୟାରଙ୍କ ସହଯୋଗ ଯୋଗୁଁ ଆଜି ପଞ୍ଜାବ ବିଜୟ ଲାଭ କରିଛି ଏବଂ ପଞ୍ଜାବର ବିଜୟ ପାଇଁ ପଞ୍ଜାବ କ୍ରିକେଟ୍ ଟିମ୍କୁ ଅଭିନନ୍ଦନ ଜଣାଉଛୁ। ଯଦି ଆମେ ପଞ୍ଜାବର ଦଳଗତ ପ୍ରଦର୍ଶନ ଦେଖିବା, ପ୍ରଥମ ବ୍ୟାଟିଂ କରି 191 ରନ୍ ସଂଗ୍ରହ କରିଥିବା ପଞ୍ଜାବ ଟିମ୍ ପ୍ରଭୁ ଶିବରନ୍ ଯିଏକି 12ଟି ବଲ୍ରେ 23 ରନ୍, ଶିଖର ଧୱନ 29 ବଲ୍ରେ 40 ରନ୍, ଭାନୁକା ରାଜପକାସ 32 ବଲ୍ରେ 50 ରନ୍, ଜିତେଶ ଶର୍ମା 11 ବଲ୍ରେ 21 ରନ୍, ସିକନ୍ଦର ରାଜା 13 ବଲ୍ରେ 16 ରନ୍, ଜିମ୍ବାୱେ ତରଫରୁ ପ୍ରଥମ ଥର ପାଇଁ ଭାରତୀୟ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି। ଜଣେ ଦକ୍ଷ ଅଲରାଉଣ୍ଡର ରୂପରେ ସେ ବିଶ୍ୱରେ ପରିଚୟ ସୃଷ୍ଟି କରିଛନ୍ତି। ସାମ କରନ ଯିଏକି 17 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ, ତାଙ୍କ ଉପରେ ପଞ୍ଜାବର ବହୁତ ଆଶା ଓ ଭରସା। ଏବଂ ଶାହରୁଖ ଖାଁ ଯିଏକି 7 ବଲ୍ରେ 11 ରନ୍ ସଂଗ୍ରହ କରିଥିଲେ। ସମସ୍ତଙ୍କୁ ଏକ୍ସଟ୍ରାରେ 4 ରନ୍ ମିଳିଥିଲା ଏବଂ ଏଥିସହିତ କଲିକତା ତରଫରୁ ଉମେଶ ଯାଦବ 4 ଓଭରରେ 27 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ତାଙ୍କର ଇକୋନୋମି ଥିଲା 6.8 ଏବଂ ସାଉଥ୍ ଯିଏକି 4 ଓଭର 54 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ ଏବଂ ସୁନୀଲ ନାରାୟଣ ଯିଏକି 4 ଓଭରରେ 40 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କଲେ ଏବଂ ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 26 ରନ୍ ଦେଇ ଗୋଟିଏ ୱିକେଟ୍ ଦେଇଥିଲେ ଏବଂ ସରଦାର ଠାକୁର ଯିଏକି ବିବ୍ରତ ସାବିତ ହୋଇଥିଲେ 4 ଓଭରରେ 43 ରନ୍ ଦେଇଥିଲେ, କୌଣସି ୱିକେଟ୍ ହାସଲ କରିଥିଲେ। ଏଥିସହିତ ବର୍ଷା ଯୋଗୁଁ କଲିକତା ତା'ର ପ୍ରଥମ ମ୍ୟାଚ୍ ପରାଜୟ ହାସଲ କରିଛି ଏବଂ ପଞ୍ଜାବକୁ ପୂର୍ଣ୍ଣ ରୂପରେ ପଏଣ୍ଟ ମିଳିଯାଇଛି ଏବଂ ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ରୂପେ ହର୍ଷଦୀପ ସିଂଙ୍କୁ କରାଯାଇଛି ମ୍ୟାଚ୍ର ଶ୍ରେଷ୍ଠ ପ୍ଲେୟାର ଭାବେ ଏବଂ ତାଙ୍କୁ